Hello everyone, welcome to back our channel. So ପିଲାମାନେ, ଆଜି ଆମେ ପ୍ଲସ୍ 2 ସେକେଣ୍ଡ ଇୟର ଏଜୁକେସନ୍ ସବଜେକ୍ଟ, ତୁମର ଯେଉଁ ଏଜୁକେସନ୍ ସବଜେକ୍ଟ ରହିଛି, ସେଇ ଏଜୁକେସନ୍ ସବଜେକ୍ଟର ଫାଷ୍ଟ ୟୁନିଟ୍ର କିଛି ବିଟ୍ କ୍ୱେଶ୍ଚନ୍, ଏମସିକ୍ୟୁ ବାଲା, ଅର୍ଥାତ୍ multiple choice question answer discussion କରିବା, ଯାହା ତୁମର ବୋର୍ଡ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଏସବୁ ବିଟ୍ କ୍ୱେଶ୍ଚନ୍ ଯାକ ନୋଟ୍ କର ଏବଂ ଏକ୍ଜାମ ପାଇଁ ଭଲସେ ପ୍ରିପେୟାର ହୁଅ। ଫାଷ୍ଟ କ୍ୱେଶ୍ଚନ୍, ଗାନ୍ଧୀଙ୍କ ନିର୍ଣ୍ଣୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଫାଷ୍ଟ ଅପସନ୍, ଭଗବାନ ହିଁ ସତ୍ୟ। ସେକେଣ୍ଡ ଅପସନ୍, ସତ୍ୟ ହିଁ ଭଗବାନ। ଥାର୍ଡ, ମାତୃଭାଷାରେ ଶିକ୍ଷାଦାନ। ଫୋର୍ଥ, ବୌଦ୍ଧିକ କାର୍ଯ୍ୟ ଅପେକ୍ଷା ଶାରୀରିକ କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆନ୍ସର is ବୌଦ୍ଧିକ କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେକେଣ୍ଡ କ୍ୱେଶ୍ଚନ୍, ରୁଷୋ କେଉଁ ପ୍ରକାର ଶିକ୍ଷାର ପ୍ରବର୍ତ୍ତକ ଥିଲେ? ଅପସନ୍ ପଏଣ୍ଟ ୱାନ୍, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା। ଅପସନ୍ ପଏଣ୍ଟ ଟୁ, ସମାଜ କୈନ୍ଦ୍ରିକ ଶିକ୍ଷା। ଅପସନ୍ ଥ୍ରୀ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ଅପସନ୍ ଫୋର୍, ବିଷୟ କୈନ୍ଦ୍ରିକ ଶିକ୍ଷା। ଆନ୍ସର ହେଉଛି ଅପସନ୍ ଥ୍ରୀ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ନିମ୍ନଲିଖିତ କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଅପସନ୍ ପଏଣ୍ଟ ୱାନ୍, ଶାରୀରିକ। ଅପସନ୍ ଟୁ, ମାନସିକ। ଅପସନ୍ ଥ୍ରୀ, ବୈଷୟିକ ଏବଂ ଅପସନ୍ ଫୋର୍, ଆଧ୍ୟାତ୍ମିକ। ଆନ୍ସର ହେଉଛି ବୈଷୟିକ। ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? Option one, 1932. Option two, 1937. Option three, 1940 and option four, 1947. Answer ହେଉଛି ଅପସନ୍ ଟୁ, 1937। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା? Option one, 1921. Option two, 1924. Option three, 1926. Option D, 1928. Answer ହେଉଛି 1926। ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା? 1919, 1920, 1909, 1921. Answer ହେଉଛି 1909। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ଶ୍ରୀ ଅରବିନ୍ଦ। ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ଜେ ଜେ ରୁଷୋ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ? Option one, 1772. Option two, 1768. Option three, 1782 and option four, 1762. Answer ହେଉଛି 1762। ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ନଇ ତାଲିମ ଆଣ୍ଡ ସାର୍ବଜନୀନ ଶିକ୍ଷା। ଆନ୍ସର ହେଉଛି ନଇ ତାଲିମ। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଆର୍ ଏନ୍ ଟାଗୋର, ଶ୍ରୀ ଅରବିନ୍ଦ, ପଣ୍ଡିତ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ। ଆନ୍ସର ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର, ଉକ୍ତିଟିର ପ୍ରବକ୍ତା କିଏ? ଗାନ୍ଧୀ, ଗୋପବନ୍ଧୁ, ରୁଷୋ ଆଣ୍ଡ ବିବେକାନନ୍ଦ। ଆନ୍ସର ହେଉଛି ଗାନ୍ଧୀ, ମହାତ୍ମା ଗାନ୍ଧୀ। ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ବର୍ଣ୍ଣ ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ କର୍ମ ବିଭାଜନ, ଗଣ ଉତ୍ପାଦନ ବିରୋଧୀ ପ୍ରଯୁକ୍ତିବିଦ୍ୟା, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ଆନ୍ସର ହେଉଛି କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ନିମ୍ନୋକ୍ତ କେଉଁଟି ପଛରେ ରୁଷୋଙ୍କର ସମର୍ଥନ ନାହିଁ? ସ୍ୱତଃ ପ୍ରବୃତ୍ତ ବିଚାର, ସ୍ୱାଭାବିକ ପ୍ରବୃତ୍ତି, ଯୁକ୍ତିଯୁକ୍ତ ବିଚାର, ଆଦିମ ଆବେଗ। ଆନ୍ସର ହେଉଛି ଯୁକ୍ତିଯୁକ୍ତ ବିଚାର। ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ରଖ, ପ୍ରତ୍ୟକ୍ଷ ସଦ୍ଗୁଣ ଶିକ୍ଷା ଦିଅ ନାହିଁ, ଉକ୍ତିଟିର ପ୍ରବକ୍ତା କିଏ? Option one, Gandhi. Option two, Rousseau. Option three, Gopabandhu and option D, Tagore. Answer ହେଉଛି ରୁଷୋ। କିଏ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ? ଅପସନ୍ ୱାନ୍, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ର। ଆନ୍ସର ହେଉଛି ଆଚାର୍ଯ୍ୟ ହରିହର ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାରେ ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? Option one, Gopabandhu. Option two, Gandhiji. Option three, Rousseau and option four, Dewey. Answer ହେଉଛି ଗାନ୍ଧିଜୀ। ନିମ୍ନୋକ୍ତ କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି? ରୁଷୋ, ଅରବିନ୍ଦ, ଗୋପବନ୍ଧୁ ନା ଗାନ୍ଧିଜୀ? ଆନ୍ସର ହେଉଛି ଅରବିନ୍ଦ। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ଶରୀରର ବିକାଶ କର, ମନର ବିକାଶ କର, ହୃଦୟର ବିକାଶ କର ଏବଂ ଆତ୍ମାର ବିକାଶ କର। ଆନ୍ସର ହେଉଛି ଶରୀରର ବିକାଶ କର। କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? Option one, Gopabandhu. Option two, Rousseau. Option three, Gandhi and option four, Tagore. Answer ହେଉଛି ରୁଷୋ। Option two, Rousseau. ନିମ୍ନୋକ୍ତ କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି କିଏ ମତ ଦିଅନ୍ତି? Option point one, Dewey, Gandhi, option three, Rousseau and option four, Tagore. Answer ହେଉଛି ଜନ୍ ଡିୱି ବା ଡିୱି। କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଟାଗୋର, ରୁଷୋ, ଗାନ୍ଧୀ ନା ଗୋପବନ୍ଧୁ? ଆନ୍ସର ହେଉଛି ଟାଗୋର। ଶ୍ରୀ ଅରବିନ୍ଦ ଆଶ୍ରମ କେଉଁ ସହରରେ ଅବସ୍ଥିତ? କଲିକତା, ବରୋଦା, ମାଡ୍ରାସ ନା ପଣ୍ଡିଚେରୀ? ଆନ୍ସର ହେଉଛି ପଣ୍ଡିଚେରୀ। ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ପଣ୍ଡିଚେରୀରେ ଅବସ୍ଥିତ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? G K Gokhale, M K Gandhi, R N Tagore and option D, Gopabandhu. ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଏମ୍ କେ ଗାନ୍ଧୀ। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱୟ ନା ହସ୍ତକର୍ମ? ଆନ୍ସର ହେଉଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ, ରୁଷୋ, ଅପସନ ଡି, ମହାତ୍ମା ଗାନ୍ଧୀ। ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? Option one, Mahatma Gandhi, option two, Gopabandhu, option three, Rousseau and option four, Plato. Answer, Rousseau. ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଇନଫର୍ମେଟିଭ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ।